नमस्कार जय जगन्नाथ, वेलकम बैक टू माय चैनल एसके ब्लॉग। संग माने केमत छन जे आशा कर समस्त भल रे थिबे। आज होची पवित्र शिवरात्रि, आ शिवरात्रि उपलक्ष्य समस्त को मोर सान बड़ भाई भणी मान को हार्दिक हार्दिक शुभकामना शुभेच्छा। सो जेहेतु आज शिवरात्रि तो आज जीवा पड़ो मंदिर, आ मैडम रेडी होती सी पूजा करदे, आज घर पूजा करदे कि बाहर मंदिर को टाइम हो 10 है एक्चुअली। ମୋ ପିଲାଙ୍କୁ ଫୋନ୍ କରିଦେଇଛି, ସାଙ୍ଗମାନେ ମିଶିକି ବାହାରିବେ ଏଠୁ। ସରିଲାଣି ରେଡ଼ି? ଚାଲ ଜଲ୍ଦି ଆମେ ପୂଜା କରିଦେବା, ଆମେ ବାହାରିବା ମନ୍ଦିରକୁ। ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିରକୁ। ଆମର ପୂଜା ଚାଲିଛି, ଆମ ଘର ପୂଜା କରିଦେଇକି ଆମେ ବାହାରିବୁ ମନ୍ଦିରକୁ। ଫୁଲ ଫୁଲ ଦିଆହେଇକି ପୁରା ଠାକୁରଙ୍କୁ ସଜା ହେଇଯାଇଛି। ଚାଲ ଜଲ୍ଦି ପୂଜା କରିଦିଅ, ବାହାରିବା ମନ୍ଦିରକୁ। ଆମର ପୂଜା ଥାଳି ରେଡ଼ି ହେଇଗଲା, ନଡ଼ିଆ କଦଳୀ ସେଉ ଫୁଲ ଦୀପ ଧୂପ, ତାପରେ ଉପରୁ କ'ଣ ଗୋଟେ ଘୋଡ଼େଇ ଦେବା। ବାଗେଇକି ଗୋଟେ ଦେବା, ବାସ୍ ହେଇଗଲା, ରେଡ଼ି ବାହାରିବା ମନ୍ଦିରକୁ। ହେ ଆଣିଥିଲେ ଥାନ୍ତା କଞ୍ଚା କ୍ଷୀର, ଏଇଠି ଥିବ କିଣିଦେବା। ଚପଲ ମୁନିକେଶ୍ୱର ଶିବମ ଟେମ୍ପଲ ଦୀପ ମୁଁ ଆଣିଛି। ଚଳିବ ନା, ଭିଡ଼ ବେଶୀ ନାହିଁ ନା? ହଁ ସେଇଠି ବହୁତ ଭିଡ଼ ଥିଲା। ମୁନିକେଶ୍ୱର ସ୍ୱାମୀ ଟେମ୍ପଲ ଚଳିବ, ଗହଳି ଏତେ ବି ଗହଳି ନାହିଁ, ସକାଳେ ଯଦି ଥିଲା ତାଠୁ ଟିକେ ଅଧିକ ଅଛି, ଚଳିବ। ଓଏ ଋଷି ନିଜେ ଦୀପ ନେଇ ଲମ୍ବା ଲାଇନ ଲାଗିଛି। ଆସି ଜାଗିର ଅଛନ୍ତି, ଦୀପ କିଣିଥିଲେ ପୁରା। ତମେ ଏଇ ଗୋଟେ କାମ କର, ଏଇଠି ଏଇଠି ହିଁ ଦୀପ ଜାଳିଦିଅ, ଭିତରେ ଦୀପ ଜାଳିବ ନାହିଁ, ଏଇଠି ଦୀପ ଦେବୁନି। ଦେଖ କେତେ ବଡ଼ ବଡ଼ ଦୀପ ଏଇଠି ଅଛି, ଏଇଠି ଦୀପ ଜାଳିଦିଅ। ହଁ ଜାଳିଦିଅ, ସେ କଣରେ ଦେଖ, ଏଇଠି କଣରେ ସେପଟେ ସେମିତି କିଛି ନାହିଁ, ମାନେ ଦୀପ ଜଳାଜଳି ଦୀପ ଉଠା ଉଠି ସେମିତି କିଛି ନାହିଁ ଏପଟେ।
फिरभी सुन देख से सेपट रो अपेक्षा भिड़ कम अच्छे सेपटे सेमती भिड़ ना अच्छी अच्छी जगह अच्छी बस ना भितर लगे हेनी भर लगे हेन जाड़ी दीप आज लेट हम सब जाड़ी बस बस बेसी पूरा नहीं लागी बन ना बस बस दे मध्य कितने भिड़ अच्छी जाकर पड़े दीप उठा उठी कि मानते सेमती किसी ना जी जार दीप ये लगे बड़ दीप लगे आम सीट लगेगा हलुआ भोग चलो सेपट चल सेपटे कौन दिया देखिया इटी आम कौन भोग मिले देखीद भेज पलाऊ साइड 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 दी भैया साइड मन तो हमें मंदिर आसी गुले बे तमरा बे स्टार्ट हला हमरो ये जो पणा माने दीप उठला पर जो पणा टा पियाबो ता प्रिपरेशन तो सागु हमें पतरा आइतला ये सागु ये कदळी ये बाकी होची ये छेना आज हमें तको मरा आइतला आज आ ये होची एप्पल डाळिंबो आउ आमर नड़िया ये मिश्री पानी क्षीर ये हूँ काजु चारुमगज आउ कौन आमर आलमंडस आउ गुजराती पेस्ट ये हूँ आमर कौन तो गोलमरीच गुंड आ गोटे जिनस देखिए मुझे चीनी रखी एक्सट्रा रखी देखा यदि मिठा नाला ताल आड करा हम चलतु रेडी करदे।
ଏଇଟା କୁ ଚକଡି ଦିଏ ଆଗେ, ଏଇଟା କଦଳୀ ଚକଡା ହେଇଯିବ, ତାପରେ ବାକି ସବୁ ଆଡ଼ କରା ହେଇକି ଗୁଳା ହେବ। ତ କଦଳୀଟା ଆମର ଚକଡା ହେଇଗଲା, ଏବେ ଏଥିରେ ବାକି ଯେଉଁ ଆମେ କାଟିଥିଲେ ଫ୍ରୁଟ୍ ସବୁ ତାକୁ ଆଡ଼ କରିଦେବା। ଘରେ ଥିଲାବେଳେ ମାମା ବଢ଼ିଆ କରନ୍ତି ଆମର, ସବୁ ମିଶେଇ ମାସେଇ କରିବେ, ମୁଣ୍ଡ ଖରାପ ଟେଷ୍ଟ। ମନ୍ଦିରରେ ଆମେ ସବୁ ମନ୍ଦିରରେ ଥିବୁ, ଦୀପ ଉଠିଲା ପରେ ଆସିବୁ, ମାମା ସବୁ ରେଡ଼ି କରିବେ, ତାପରେ ଆକୁ ପିଆ ହେବ। ତାପରେ ଇଏ ହେଇଗଲା ଡାଳିମ୍ବ, ଆଉ ଇଏ ଫ୍ରୁଟ୍ସ, ଆଉ ଇଏ ହେଉଛି ଆମର ନଡ଼ିଆ। ତାପରେ ଏଇଟା ଆମର ଛେନାଟା, ଛେନାଟା ଆଜି ଆମର ହେଇଥିଲା, ଏଇଟା କରା ହେଇଥିଲା, ମୁଁ ନେଇ ଆସିଥିଲି 1.5 ଲିଟର କ୍ଷୀର, ସେଥିରୁ ଆମର ଭିନେଗାର ପକାହେଇକି ଛେନାଟା ଆମର ମରା ହେଇଥିଲା, କରା ହେଇଥିଲା, କଢ଼ା ହେଇଥିଲା। ତାପରେ ଆଡ଼ କରିବା ଆଉ ଯେଉଁ ଇଏ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ତାପରେ ହେଉଛି ମେନ୍ ଜିନିଷ, ଗୋଟେ ମେନ୍ ପ୍ରୋଟିନ୍ଟା, ତାପରେ କ୍ଷୀର ଓ ତାପରେ ଇଏ ଆମର ମିଶ୍ରି ପାଣିଟା। ବାସ୍, ତାପରେ ଆଉ ଟିକେ ଆକୁ ଟିକେ ଗୋଳେଇଦେବା, ଗୋଳେଇକି ଲାଷ୍ଟକୁ ଆମର ଶାଗୁଡ଼ା ପକେଇଦେବା। ଯିବି ଗୋଟେ ବିନା ମାନେ ବିନା ମାନେ ଶାଗୁରେ ଗୋଟେ ପଣା ହେଇଗଲା। ବାସ୍ ଏବେ ଆଡ଼ କରିଦେବା ଆମର ଶାଗୁଟା, ଶାଗୁଟା ଆଡ଼ କରିଦେବା ହେଲା। ବାସ୍ ପୁରା ରେଡ଼ି। ଆମର ପଣା ରେଡ଼ି ହେଇଗଲା, ଖାଲି ଅପେକ୍ଷା ଆମର ବାବାଙ୍କର ମହାଦେବଟା ଉଠିଗଲେ ଭୋଗ ଲାଗିବ। ବାବାଙ୍କର ମହାଦେବଟା ଉଠିଗଲେ ତାପରେ ଖିଆବ, ଠିକ୍ ଅଛି, ଚାଲନ୍ତୁ ଖାଲି ଅପେକ୍ଷା ମହାଦୀପକୁ ଉଠିବା। ତ ଆମର ଏବେ ଦୀପ ଉଠିଯାଇଛି, ଏଠି ତ କିଛି ମାନେ ଉଠା ମାନେ ଦୀପ ଉଠିବାର କନସେପ୍ଟ ନାହିଁ, ତ ଘରୁ ଫୋନ୍ ଆସିଲା ଦୀପ ଉଠିଗଲାଣି, ମାନେ ହେଲାଣି 11:30, ତ ଆମେ ଏବେ ସର୍ବତଟା ପିଆ ହେବ, ବାଢ଼ି ଦିଅ, ଦେଖିକି ପଡ଼ିବ ତଳେ। ରେଡ଼ି, ଚାଲ ଉଠାଅ। ହର ହର ମହାଦେବ, ଓମ୍ ନମଃ ଶିବାୟ। ଚାଲ କେମିତି ଲାଗୁଛି? ପେଷ୍ଟ ଆପଣ ନେଇଯାଉ, ବାଦାମ ପୁରା ହେଲ୍ଦି। ଚାଲ ହର ହର ମହାଦେବ।